ଦେଖିପାରୁଥିବେ ତ ମୋ ପଛପଟେ ମାନେ ଶିବ ମନ୍ଦିରଟା। ଆଉ ଏଇ ଶିବ ମନ୍ଦିରର ଗୋଟେ ସର୍ଟ ଭିଡ଼ିଓଟା କରିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଦେଖିଥିବେ। ଆଉ ଆଜି ଫୁଲ ମାନେ ଏଇ ଭିଡ଼ିଓଟା କରିବାର ଅଛି ଏଇ ଶିବ ମନ୍ଦିରର, ଆପଣମାନଙ୍କୁ ଦେଖେଇବି। ତ ଡେରି ନକରି ଚାଲ ଯିବା। ତ ଦେଖିପାରୁଥିବେ ତ ଶିବ ମନ୍ଦିର ମାନେ ବନ୍ଧଟା କୋଉ ଭଳିଆ ଲୋକେସନଟା କୋଉ ଭଳିଆ ଅଛି। ଆଉ ତା ଭିତରକୁ ଚାଲ ଯିବା। ତା ଭିତରକୁ ମାନେ ଏଟା ତା ପଛ ପଟଟା ଏଣ୍ଟ୍ରି, ଆଉ ଆଗ ପଟଟା ସବୁ ସେପଟେ ଅଛି। ତ ଶିବ ମନ୍ଦିରଟା ତ ଦେଖିପାରୁଥିବେ, ମାନେ ଏଇଟା ଠାକୁର ରହୁଛି। ହେନେ ପୂଜା ଚାଲିନି କିଛି। ଆଉ ଗୋଟେ ଶିବ ମନ୍ଦିର ମାନେ କେଡେ ବଡ ଦେଖ, ବହୁତ ବଡ ମାନେ ଶିବ ମନ୍ଦିରଟା। ଏଇଟା ଆମ ଗାଁରେ ଯାଉଛି। ଆପଣ ମାନଙ୍କୁ ସର୍ଟ ଭିଡିଓଟା ଦେଖେଇଥିଲି ତା ପଛ ପଟଟା, ଏଟା ଫୁଲ ଭିଡିଓଟା ଆପଣ ମାନଙ୍କୁ କରିକି ଦେଖେଇ ଦଉଛି। ତ ଡେରି ନକରି ଆପଣ ମାନଙ୍କୁ ଦେଖଉଛି, ମାନେ ଦେଖ କୋଉ ଭଳିଆ ଶିବ ମନ୍ଦିରଟା। ବହୁତ ବଡ ମନ୍ଦିରଟା, ନାଇଁ ରହସ୍ୟ ମନ୍ଦିରମୟୀ ମନ୍ଦିରଟା। ବହୁତ ଲୋକ ଆସୁଥିବେ ମାନେ ଦର୍ଶନ କରି। ମୁଁ ଭାବିଲି ପଛକଟା ଭିଡିଓ କରି ଦେଖେଇଦେବି, ତାପରେ ଆଗ ପଟକୁ ଯିବା। ଆଉ ପଛକର ଭିଉଟା ଦେଖ କୋଉ ଭଳିଆ, ମାନେ ପଥରା ଯୁଆଡେ ଗଲେ ପଥରାକ ମାନେ ବଢିଆ ସୁନ୍ଦର ଦିଶୁଛି। ଏଟା ହଉଛି ଠାକୁରଙ୍କ ଜାଗାଟା, ମାନେ ଆମରି ଗାଁରେ ଯାଉଛି। ମାନେ ବହୁତ ସୁନ୍ଦର ଜାଗାଟା। ଡେରି ନକରି ଯିବା ଆଗ ପଟକୁ। ଆଉ ଦେଖିପାରୁଥିବେ ତ ତା ପଛ ପଟଟା, ଦେଖିପାରୁଥିବେ ଏଟା ବଉଳ ଗଛଟା। ଆଉ ଶିବ ମନ୍ଦିରରେ ବଉଳ ଗଛ ନଥିବ ତ ଆଉ କଣ ଥିବ। ମାନେ ଦେଖ ତା ସାଙ୍ଗକୁ ସେପଟେ ଗୋଟେ ବର ଗଛଟା ଅଛି। ମାନେ ବର୍ତ୍ତମାନ ଆମେ ଆଗ ପଟକୁ ଯାଉଛେ, ଆଉ ଠାକୁରଙ୍କ ଯୋଗୁ ସବୁ ମାନେ ସୁବିଧା ହେଇଯାଉଛି। ଦେଖ ଘର ଫର, ଆଉ ଡେରି ନକରି ଚାଲ ଯିବା ଆଗକୁ। ଆଉ ଦେଖ ଆଗ ମୁହଁଟା ଏଇଟା, ତା ମାନେ କେଡେ ସୁନ୍ଦର ଲାଗୁଛି। ଆଉ ଏଇଟା ଠାକୁର ମାନେ ଶିବ ପାର୍ବତୀ ଦେଖ, ତାଙ୍କ ଯୋଡି କୋଉ ଭଳିଆ ଲାଗୁଛି। ଭାଇ ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଭାଇ ଆମ ଗାଁ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆଉ ଦେଖ ତା ମାନେ ଦୂରରୁ ଆପଣଙ୍କୁ ଦେଖେଇ ଦଉଛି ଭିଉଟା ଦେଖ କୋଉ ଭଳିଆ। ଭାଇ ମନ୍ଦିରର ଭିଉଟା ଦେଖ, ବଢିଆ ଲୋକେସନ ଅଛି। ଆଉ ଏଇଟା ବଉଳ ଗଛଟା। ଆଉ ଦେଖିପାରୁଥିବ ତ ବଉଳ ଗୁଡାକ ପଡିଛି, ମାନେ ଦେଖ ବଉଳ ଗୁଡାକ ପଡିଛି। ଭାଇ ଦେଖୁଛ ଏ ବଉଳ ଗୁଡାକ ପଡିଛି, ମାନେ ମିଠା ଲାଗୁଛି, ବଢିଆ ମିଠା ଲାଗୁଛି। ଆଉ ତା ସାଙ୍ଗକୁ ଦେଖ ଆଉ ଗୋଟେ ମନ୍ଦିର, ଏଟା ମାନେ ବାହାଘର ଯଜ୍ଞ ହୁଏ। ଆଉ ଏଟା ରାସ୍ତାକୁ ବାଟଟା, ଆଉ ଲୋକ ଦର୍ଶନ କରି ଆସୁଥିବେ ରାସ୍ତାରେ। ଆଉ ଏମିତି କିଛି ଅଛି ଆଉ ମନ୍ଦିରର। ଆଉ ଏଟା ବାହାଘର ହେଲେ ଭୋଜି ଭୁଜା ଖାଉତି। ତ ଆପଣମାନଙ୍କୁ ତ ଦେଖେଇଦେଲି ଆମ ଗାଁ ଶିବ ମନ୍ଦିର। ଆଉ ସେପଟେ ମାନେ ପଥର ଜାଗାରା ଖାଲି, ମାନେ ସେପଟେ ସବୁ ପଥର ଜାଗାରା। ସେପଟା ବି ଭାଇ ଭିଉ ଅଛି ଭଲ। ଭାଇ ଏଇ ଦୁନିଆରେ ଠାକୁରଙ୍କ ଜାଗାଠୁ ଆଉ କୋଉ ଜାଗା ସୁନ୍ଦର ନାହିଁ। ମତେ ବୁଲିକରି ଏଇ ଜାଗା ଭଲ ଲାଗିଲା। ଆଉ ଦେଖିପାରୁଥିବେ ତ, ମାନେ ବହୁତ ଭଲ ଲାଗିଲା। ଏତେ ଜାଗା ବୁଲିଛି, ମାନେ ଏତେ ପାର୍କ ବୁଲିଛି, କୋଉ ଜାଗା ମତେ ଭଲ ଲାଗିନି। ମତେ ଠାକୁରଙ୍କ ଜାଗା ଭଲ ଲାଗେ, ମାନେ ବୁଲିକରି ମତେ ବହୁତ ସୁନ୍ଦର ଲାଗିଲା। ଆଜି ଆପଣଙ୍କ ପାଇଁ ଏଇ ଭିଡିଓଟା ଏତିକି, ରହୁଛି। ଜୟ ଜଗନ୍ନାଥ।